ଜଷ୍ଟିସ୍ ଯଶବନ୍ତ ବର୍ମା ପ୍ରକୃତରେ ରକ୍ଷକ ନା ଭକ୍ଷକ, ଏ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଲେ ଆପଣମାନେ ନିଶ୍ଚିତ ଭାବରେ ଜାଣିପାରିବେ। ନମସ୍କାର, ମୁଁ ଅମିତ, ଆପଣମାନେ ଦେଖୁଛନ୍ତି ଅମିତ ଅମିତ ଟିଭି ଓଡ଼ିଆ। ତ ଡେରି ନକରି ଚାଲନ୍ତୁ ଭିଡ଼ିଓ ଭିତରକୁ ଯିବା। ମାର୍ଚ୍ଚ ମାସ 14 ତାରିଖରେ ତାଙ୍କ ଘରୁ 15 କୋଟି ଟଙ୍କା ମିଳିଥିଲା। ଏହା ନେଇ ମିଡ଼ିଆରୁ ଆରମ୍ଭ କରି ସମସ୍ତେ ତାଙ୍କ ପଛରେ ପଡ଼ିଯାଇଛନ୍ତି। ମୁଁ ଆପଣଙ୍କୁ ଏହା ଜଣାଇ ଦେବାକୁ ଚାହେଁ ଯେ ତାଙ୍କର ଏହା ପ୍ରଥମ ଏପରି ଘଟଣା ନୁହଁ। ହଁ ଆଜ୍ଞା, ଆପଣ ଠିକ୍ ଶୁଣିଛନ୍ତି, ତାଙ୍କର ଏହା ପ୍ରଥମ ଏପରି ଘଟଣା ନୁହଁ। ପୂର୍ବରୁ 2012 ଏବଂ 2013ରେ ଘଟିଥିବା ବ୍ୟାଙ୍କ ଠକେଇ ମାମଲାରେ ସିବିଆଇ ତରଫରୁ ମିଳିଥିବା ଏତାଲାରେ ଜଷ୍ଟିସ୍ ବର୍ମାଙ୍କ ନାମ ଉଲ୍ଲେଖ ଥିବାର ଦେଖାଯାଇଥିଲା। ୟୁପିର ହାପୁର ସ୍ଥିତ ଓବିସି ମାନେ ଓରିଏଣ୍ଟାଲ ବ୍ୟାଙ୍କ ଅଫ୍ କମର୍ସ ପକ୍ଷରୁ 2012 ଜାନୁଆରୀରୁ 2012 ମାର୍ଚ୍ଚ ମଧ୍ୟରେ ସାର କିଣିବା ପାଇଁ ଚାଷୀଙ୍କୁ 148.59 କୋଟି ଟଙ୍କା ଦିଆଯାଇଥିଲା। ଏଥିରେ ଏହା ମଧ୍ୟ ଲେଖା ହୋଇଛି ଯେ ଏଥିରେ ଋଣ ପାଇଥିବା ଚାଷୀଙ୍କ ସଂଖ୍ୟା 5762 ଜଣ। ଆଉ ଏକ କଥା ଜଣାଇ ରଖୁଛି ଆଜ୍ଞା, ରାଜିନାମା ଏହା ଥିଲା ଯେ ଏହି ଋଣକୁ ଏକ ଚିନି କଳର ଏକ୍ସର କମ୍ପାନୀକୁ ସ୍ଥାନାନ୍ତରିତ କରାଯିବ ଏବଂ ତାପରେ କୃଷକଙ୍କୁ ବଣ୍ଟାଯିବ। ସର୍ତ୍ତରେ ଏହା ମଧ୍ୟ ଉଲ୍ଲେଖିତ ଥିଲା ଯେ ଯଦି କୌଣସି ଚାଷୀ ଏ ଋଣ ଟଙ୍କା ଶୁଝି ନ ପାରନ୍ତି, ତାହେଲେ ସେ ଚିନି କଳ କମ୍ପାନୀ ସେହି ପଇସାକୁ ଶୁଝିବେ। କମ୍ପାନୀ କେୱାଇସି ଜାଲିଆତି କରି 98 କୋଟି ଟଙ୍କା ଆତ୍ମସାତ କରିଦେଇଥିଲା, ଏହା ଓବିସି ଅଭିଯୋଗ କରିଥିଲେ। କମ୍ପାନୀ ଉପରେ 109 କୋଟି ଟଙ୍କା ବକେୟା ଥିବାବେଳେ 97.85 କୋଟି ଟଙ୍କାର ହିସାବ ମିଳୁନାହିଁ। ଚାଲନ୍ତୁ ଆପଣଙ୍କୁ ଜଣାଉଛି ଜଷ୍ଟିସ୍ ବର୍ମା ଏବଂ ଏହି କାହାଣୀ ମଧ୍ୟରେ ସମ୍ବନ୍ଧ କ'ଣ। ସେତେବେଳେ ଜଷ୍ଟିସ୍ ବର୍ମା ସେହି ଚିନି କଳର ବା ସେହି କମ୍ପାନୀର ନନ୍ ଏକ୍ଜିକ୍ୟୁଟିଭ୍ ନିର୍ଦ୍ଦେଶକ ଭାବେ ଦାୟିତ୍ୱ ବହନ କରୁଥିଲେ। ତେଣୁ ତାଙ୍କ ସହିତ ଏହି ଠକେଇ ମାମଲାରେ ଗୁରୁପାଲ ସିଂ ନାମରେ ମଧ୍ୟ ଏତଲା ଦିଆଯାଇଥିଲା। ଆଜ୍ଞା, ଏହା ତ ଥିଲା 2012-13ର କଥା, କିନ୍ତୁ ଏହାପରେ 2025ରେ ମଧ୍ୟ ତାଙ୍କ ନାମରେ ଏପରି ଅନ୍ୟ ଏକ ଅଭିଯୋଗ ଶୁଣିବାକୁ ମିଳିଲାଣି। 2025 ମାର୍ଚ୍ଚ 14 ତାରିଖ ତାଙ୍କ ଘରେ ରାତି 11ଟା ବାଜି 35 ମିନିଟ୍ ସମୟରେ ନିଆଁ ଲାଗିଯାଇଥିଲା। ତାପରେ ସେଠାକୁ ଦମକଳ ବାହିନୀ ଆସି ନିଆଁ ଲିଭାଇଥିଲେ। ତାପରେ ଶୁଣିବାକୁ ମିଳିଥିଲା ଯେ ତାଙ୍କ ବାସଭବନରୁ 15 କୋଟି ଟଙ୍କା ମିଳିଥିଲା। ଜଣେ ବିଚାରପତିଙ୍କ ଘରୁ 15 କୋଟି ଟଙ୍କା ମିଳିବା ଏକ ଆଶ୍ଚର୍ଯ୍ୟକର କଥା ଆଜ୍ଞା, କାହିଁକି ନା ତାଙ୍କ ଦରମାକୁ ଯଦି ଆମେ ଦ୍ୱିଗୁଣ ହିସାବ କରିବା, ତାହେଲେ ବି ମଧ୍ୟ ଏତିକି ଟଙ୍କା ହେବ ନାହିଁ। 2025 ମାର୍ଚ୍ଚ ମାସ 23 ତାରିଖ ରିପୋର୍ଟ ଅନୁଯାୟୀ ବର୍ମା ନିଜେ କହିଛନ୍ତି ଯେ 14 ତାରିଖ ରାତି 11ଟା ବାଜି 35 ମିନିଟ୍ ସମୟରେ ତାଙ୍କ ସରକାରୀ କ୍ୱାର୍ଟର ନିକଟରେ ଥିବା ଷ୍ଟୋର ରୁମ୍ରେ ନିଆଁ ଲାଗିଥିଲା। ଆଜ୍ଞା, ଏଥିରେ ମୋର ପ୍ରଶ୍ନ ଏହା ଯେ ତାହେଲେ ସେ ଷ୍ଟୋର ରୁମ୍ କାହାର ବ୍ୟବହାରରେ ଆସୁଥିଲା? ସେ ଏହା ମଧ୍ୟ କହିଛନ୍ତି ଯେ ସେଦିନ ସେ ତାଙ୍କ ସ୍ତ୍ରୀ ସହ ତାଙ୍କ ବାସଭବନରେ ହିଁ ନଥିଲେ। ଆଉ ମଧ୍ୟ ସେ କହିଛନ୍ତି ଯେ ସେ ଦିଲ୍ଲୀରୁ ଫେରି ସେହି ଷ୍ଟୋର ରୁମ୍କୁ ଯାଇଥିଲେ ଏବଂ ସେଠାରେ ସେ କୌଣସି ଟଙ୍କାର ବାସ୍ନା ମଧ୍ୟ ପାଇନଥିଲେ, ତାହା ସେ କହିଛନ୍ତି। ଏବଂ ସେ ଏହା ମଧ୍ୟ କହିଛନ୍ତି ଯେ ଏହା ହେଉଛି ତାଙ୍କୁ ଫସାଇବାର ଏକ ବଡ଼ ଯୋଜନା। ଆପଣଙ୍କୁ ଆଉ ଏକ ରିପୋର୍ଟ ମୁଁ ଦେଇଦେଉଛି ଯେ ଯେଉଁ କୋଠରୀଟିରେ ଟଙ୍କା ପଡ଼ିଥିବାର ସୂଚନା ମିଳିଥିଲା, ସେ କୋଠରୀଟି ବା ସେ ଷ୍ଟୋର ରୁମ୍ଟି ତାଙ୍କର ନୁହେଁ ବୋଲି ସେ ନିଜେ କହିଛନ୍ତି ଏବଂ ସେ କହିଛନ୍ତି ଯେ ଏ ଷ୍ଟୋର ରୁମ୍ଟି ସମସ୍ତଙ୍କର ବ୍ୟବହାର ଯୋଗ୍ୟ ଥିଲା। ଆଜି ପାଇଁ ଏତିକି। ପୁଣି ଆସିବି ଅନ୍ୟ ଏକ ଭିଡ଼ିଓ ସହିତ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରିନେବେ। ନମସ୍କାର।